ମଣିଷ ଜୀବନ ବିଧିବିଧାନ ନିୟମରେ ବନ୍ଧା। ଆଜି ହେଉଛି ଫେବୃଆରୀ 5 ତାରିଖ ରବିବାର, ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ, ଯାହାକୁ ଆମେ ମାଘ ପୂର୍ଣ୍ଣିମା କହୁଛେ, ଯାହାକୁ ଆମେ ଅଗ୍ନି ପୂର୍ଣ୍ଣିମା କହୁଛେ, ଅଗି ପୂର୍ଣ୍ଣିମା ବା ଅଗିର ପୂର୍ଣ୍ଣିମା। ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ଅଛେ ପଦ୍ମାବତୀ ଜଗନ୍ନାଥ ସାହିରେ। ଆଜିର ଏହି ପବିତ୍ର ଧର୍ମ ଦିନରେ ପୂଜାରୀ ନନା ଅଗ୍ନି ସଂଯୋଗ କରୁଛନ୍ତି। ବିଶେଷ କରି ଏହି ଦିନରେ ଅଗ୍ନିଦେବଙ୍କୁ ପୂଜା କରାଯାଏ। ଓମ୍ ଅଗ୍ନି ଦେବାୟ ନମ, ଓମ୍ ଅଗ୍ନି ଦେବାୟ ନମ, ଓମ୍ ଅଗ୍ନି ଦେବାୟ ନମ। ଯେତେ ପୂଜା ରହିଛି, ବିନା ଅଗ୍ନି ସଂଯୋଗରେ କୌଣସି ପୂଜା ସଫଳ ହୋଇନଥାଏ। ଯଥା ଦେଖନ୍ତୁ ଦୀପାଳି ଜାଳିବା, ଯଥା ହୋମ କରିବା, ଯଜ୍ଞ କରିବା, ଧୂପ ଲଗାଇବା, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ନିର ଭୂମିକା ରହିଛି। ପଞ୍ଚ ତତ୍ତ୍ୱ ଭିତରୁ ଅଗ୍ନି ହେଉଛନ୍ତି ପ୍ରମୁଖ ତତ୍ତ୍ୱ। ଏହି ଅଗ୍ନି ପୂର୍ଣ୍ଣିମା, ଅଗ୍ନିର ପୂର୍ଣ୍ଣିମାଟି ଜୀବନ ତତ୍ତ୍ୱରୁ ଆରମ୍ଭଠାରୁ ହିଁ ହୋଇ ଆସୁଅଛି। ଏହି କାର୍ଯ୍ୟଟି ପୂର୍ବପୁରୁଷମାନେ କରୁଥିଲେ, ଆଜି ବି ହେଉଛି, ଆଗକୁ ମଧ୍ୟ ଏହି କାର୍ଯ୍ୟ ହୋଇଚାଲିବ। ଏହି ଅଗ୍ନି ପୂର୍ଣ୍ଣିମା, ଅଗ୍ନିର ପୂର୍ଣ୍ଣିମାଟି କୃଷକ ଭାଇମାନଙ୍କ ସହିତ ଜଡ଼ିତ। କୃଷକ ଭାଇମାନେ ଏହି ଅଗ୍ନି ପୂର୍ଣ୍ଣିମାକୁ ବଡ଼ ଧୁମଧାମରେ ପାଳନ କରନ୍ତି ଏବଂ ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତି ଯେ ତାଙ୍କର ଫସଲଟି ନଷ୍ଟ ହେବନି, କୌଣସି କୀଟ ଖାଇବନି, ଭଲ ସୁରକ୍ଷିତ ଭାବରେ ସୁନ୍ଦର ଭାବରେ ତାଙ୍କ ଫସଲ ରଖିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖନ୍ତି। ଏହି ଅଗ୍ନି ପୂର୍ଣ୍ଣିମାରେ ଆମେ ଅଗ୍ନିଦେବଙ୍କୁ କାଠ, ବାଉଁଶ, ବିଭିନ୍ନ ପ୍ରକାର ଫସଲ ଜାତୀୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ପନିପରିବା, ଧାତୁ, ବିଭିନ୍ନ ପ୍ରକାର ଅଳଙ୍କାର, ଅର୍ଥ, ସୁନା, ପ୍ରତ୍ୟେକ ଜିନିଷ ଦେଇଥାଉ, ଜାଳିଥାଉ, ଯାହାଫଳରେ ସେ ଅଗ୍ନିଦେବ ସନ୍ତୁଷ୍ଟ ହେବେ, ତାହା ସହିତ ଆମମାନଙ୍କୁ ଆଶୀର୍ବାଦ ଦେବେ। ପ୍ରିୟ ବନ୍ଧୁଗଣ, ଅଗ୍ନି ପୂର୍ଣ୍ଣିମା ବିଷୟରେ ଆପଣମାନଙ୍କ ଆଗରେ ମୁଁ ଅଳ୍ପ ବହୁତ ଆଲୋଚନା କଲି। ଚାଲନ୍ତୁ ଦେଖିବା ପୂଜାରୀ ନନା ସମ୍ପୂର୍ଣ୍ଣ ବିଧିବିଧାନ ରୂପରେ କେମିତି ପୂଜା କରୁଛନ୍ତି। ତାଙ୍କର ମନ ବାଞ୍ଛିତ ପୂର୍ଣ୍ଣ ବୋଲ ଅନେକ ବା।